आज हमारे देश के लिए जरूरी है, एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है। आसो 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 गरीब जसो आसो आसो हसो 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 सबुरी मुहरे फुटी बसा जैविक हेउ कि यांत्रिक चाष करिबा लाभजनक गाई कुकुड़ा माछ छतु की फूल गछ परिबा हौ कि फल निरुचि ज्ञान कौशल चाष आम चाष चाष आम चाष चाषरे अछि हस चाषरे अछि हस। नमस्कार, ए सप्ताहर आम चाषक आपण मानक स्वागत। आज आप देखिए कृषि मन लगे अवसरप्राप्त सेना अधिकारी, गाई कृत्रिम प्रजनन उपादेयता, बहुबाक्स तैयारी करि काठ कारीगर पाई सफलता, एवं समस्या और समाधान। ढेंकानाल जिलार जने अवसरप्राप्त सेना अधिकारी कैप्टन अश्विनी कुमार बराल प्रतिष्ठा करिसेंति एक विराट कृषि फार्म। तांक मतरे सीमार सुरक्षा भली गाँवें चाषवास मध्य देश सेवार एक उत्तम उपाय। आज तांकरी कथा। ड्यूटी देशपाई लड़ा सेम किसान ड्यूटी हूँ देश को बचेवा देश लोक समस्त खाइब पेट मर कटे खाइबाक दवा जपर्त किसान मोर्चा को आम ठीक न करे ग्रास रुट लेवल तल लेवल सेपर्त देशर उन्नति समय था जोड़ी की 62 आम खाइबा ना 65 खाइबाक ना आम गहम ना चाउल ना आम रशिया आनु आमेरिकार आनु आम जो आत्मनिर्भरशील हेलु कृषि उपर से आम देशर इकोनोमी आस्ते आस्ते बढ़ला। दूर दिग्बलय पहाड़ तारी पादेश एक शांत सुंदर सबुज परिवेश मनमुग्धकर परिवेश गढ़ी उठी अश्विनी बाबू का फार्म लगी काजू आंब लेंबू नड़िया पिजुली एमती केते कौन ता सहित रही पोखरी छेली फार्म अल्प किसी गोरु गाई आउ कुकुड़ा फार्म। बस हो गला परे आपणकर सब कहते जे बस अधिका हो आपणकर परिवार के बोझ बा चिंता बा सामाजिक बोझ चिंता कमी जीव किंतु से नुहे पारिवारिक सामाजिक चिंता आपणकर बढ़ी जीव कहीं आपण थिले एकुटिए देन आपण बाहागले स्त्री रहला तार पिला छुआ हेले पिला छुआ बाहागले नाती नातुणी हेले समस्त चिंता आसीबो
तेणु से चिंतार मुक्ति पाइबा ये सब परेश बहुत बढ़िया यार भल परेश ना ढेंकानाल जिला कृषि विज्ञान केन्द्र सह परामर्श करि एहि समन्वित कृषि फार्म प्रतिष्ठा परे एक मन एक प्राण रे यहार उन्नति दिगरे दिन राति अहरह प्रयास चलाइछन्ति अश्विनी बाबू कृषि संपर्कित बहिरु ज्ञान आहरण करि एवं विभिन्न अभिज्ञ चाषी और कृषि वैज्ञानिकक परामर्श नै से सफलतार पथरे आगै चलछन्ति गत दि वर्ष हैला से सम्मिलित चाष अंतर्भुक्त ही नड़िया लेंबु भंडा कदळी इत्यादि गच्छ लगे कि से सम्मिलित आधा एकर पोखरी करके सम्मिलित चाष आगड़ आगे जो थ्रु यू कंपोनेंट रु एना जाए कि उत्पादन बाहर नहीं मेन उत्पादन तंकर जो आयटा आस हजार कैपासीटी ब्रयलर फार्म आपणकर छेली रु आस फार्म रे विभिन्न गच्छ लागिथिले बि एबे से सबु छोट अवस्था रे मात्र दुई वर्ष हला ए सबु लागिछि तणु एबे रोजगार आसछि केवल छेली ओ कुकुडा फार्म रे मुख्यमंत्री कृषि उद्योग योजना रे शामिल होई प्राय 200 क्षमता विशिष्ट छेली फार्म करिछन्ति कैप्टन अश्विनी बराल एथि सह 6000 क्षमता विशिष्ट कुकुडा फार्म रु बि भल रोजगार हेउछि आगुकु एठी परिवेश पर्यटन बा इको टूरिज्म व्यवस्था करबा को से योजना रखछन्ति मजो इको टूरिज्म आरंभ करबी इको टूरिज्म आरंभ करबी जंगल भीतर एठी घर फर करबी लोकंगो ऑल बेनिफिट्स प्रिविलेजेस देबी दीटा पोखरी अछि सेतरे स्विमिंग रा फैसिलिटीज करबी आमे 6 जन 8 जन लोग काम करतु कैजुअल लेबर्स प्राय रहउछन्ति 3-4 जन 40,000 खंडे खर्च हो जाउछ 40-45,000 खर्च होउछ इनकम सही 3 लाख खंडे रहुचे बहु शिक्षित युवक युवती भली आजिकाल अनेक अवसरप्राप्त चाकिरिया कृषि प्रति आग्रह देखाइले कारण यहाद्वारा से माने कर्मठ रहुचंती भल आय मध्य मिलुचे आउ सबुठु बड़ कथा हैला अवसर पर चिंताग्रस्त जीवन रु मुक्ति पाई से मानंकु अवसर समय बिताइबार एक सुंदर सुजोग जोगाई देउछि एभली कृषि फार्म ଉନ୍ନତ କିସମର ବାଛୁରୀ ପାଇବା ପାଇଁ କୃତ୍ରିମ ପ୍ରଜନନ ଏକ ଗୁରୁତ୍ୱପୂର୍ଣ୍ଣ କଥା ତେବେ ଆଜି ବି ଗାଁ ଗହଳିରେ ଅନେକ ଚାଷୀ ଏ ସମ୍ପର୍କରେ ସଚେତନ ନୁହନ୍ତି ଆଜି ବିଶେଷଜ୍ଞଙ୍କଠାରୁ ଜାଣିବା ଏହି କୃତ୍ରିମ ପ୍ରଜନନର ଉପାଦେୟତା ସମ୍ପର୍କରେ ଆଜି ଆସନ୍ତୁ ଆମେ ଆଲୋଚନା କରିବା ଗାଈ ଗୋରୁଙ୍କ କୃତ୍ରିମ ପ୍ରଜନନ ବିଷୟରେ ବା ଆର୍ଟିଫିସିଆଲ ଇନ୍ସେମିନେସନ୍ ଆମେ ଯାହାକୁ କହୁଛୁ କୃତ୍ରିମ ପ୍ରଜନନ ବା ଆର୍ଟିଫିସିଆଲ ଇନ୍ସେମିନେସନ୍ ये जो कृत्रिम प्रजनन ए कृत्रिम प्रजननटा कौन कृत्रिम उपाय रे प्रजनन कराई बाछुरी सृष्टि कराइबा होची कृत्रिम प्रजनन माने प्रजनन बा इनसेमिनेशन ताकु आर्टिफिशियल वे रे केमिति करा जाई पारिबो माने आमे जो कृत्रिम प्रजनन गाई गोरु मानकर करा जाउची जो गोपालक भाई भोनी माने ए कार्यक्रम देखुथिबे से माने जानिथिबे जे कृत्रिम प्रजनन कला बेले ସେ ଗୋଟେ ଇଞ୍ଜେକ୍ସନ୍ ଜର୍ସି ଇଞ୍ଜେକ୍ସନ୍ ଦିଆଯାଏ ବୋଲି କହନ୍ତି ସେ ଇଞ୍ଜେକ୍ସନ୍ଟା କ'ଣ ନା ସେଇଟା ସବୁ ସିମେନ୍ କଲେକ୍ସନ୍ କରାଯାଇଥାଏ ଷଣ୍ଢମାନଙ୍କ ଠାରୁ ଶୁକ୍ର ତା'ର ସବୁ କଲେକ୍ସନ୍ କରାଯାଇଥାଏ କେଉଁପରି ଷଣ୍ଢ ନା ଯେଉଁମାନେ ସବୁ ପ୍ରୁଭେନ୍ ଷଣ୍ଢ ବୋଲି କହୁଛୁ ଆମେ ମାନେ ସେ ଷଣ୍ଢମାନଙ୍କର ଯେଉଁମାନେ ଯେଉଁ ଗାଈଠୁ ଜନ୍ମ ହୋଇଥିବେ ସେ ଗାଈଙ୍କର କ୍ଷୀର ଦେବାର ଦକ୍ଷତା ଅତି ଅଧିକ ଥିବ ମାନେ ସେମାନେ ଦିନକୁ 15-20 ଲିଟର କ୍ଷୀର ଦେଉଥିବେ ଯେଉଁ ଗାଈ ସେମାନଙ୍କ ଠାରୁ ଯେଉଁ ଅଣ୍ଡିରା ବାଛୁରୀ ଜନ୍ମ ହେବ ସିଏ ଷଣ୍ଢ ହେଲେ ସେଇ ଷଣ୍ଢ ଠାରୁ ଆମେ ଯେଉଁ ଶୁକ୍ର କଲେକ୍ସନ୍ କରାଯିବ ସେ ଶୁକ୍ରକୁ ବୈଜ୍ଞାନିକ ପଦ୍ଧତିରେ ଫ୍ରୋଜେନ୍ କରି ବିଭିନ୍ନ ଲିକ୍ୱିଡ଼ ନାଇଟ୍ରୋଜେନ୍ ବାଲି ତାକୁ କହୁଛନ୍ତି ତରଳ ଯବକ୍ଷାର ଯାନ ମଧ୍ୟରେ ପ୍ରିଜର୍ଭ କରି ତାକୁ ଯେତେବେଳେ ଆପଣଙ୍କର ଗାଈକୁ ଇଞ୍ଜେକ୍ସନ୍ ଆକାରରେ ଦିଆଯାଉଛି ସେଇଟାକୁ ଆମେ କହୁଛୁ କୃତ୍ରିମ ପ୍ରଜନନ କୃତ୍ରିମ ଉପାୟରେ ପ୍ରଜନନ କରାଯାଇ ବାଛୁରୀ ସୃଷ୍ଟି କରାଯାଇପାରୁଛି ତାପରେ ଏହାକୁ କାହିଁକି ଆପଣ କରିବେ
କାହିଁକି କୃତ୍ରିମ ପ୍ରଜନନ କରିବେ। ମୁଁ ଯଦି କହିବି ମୁଁ ଜଣେ ଗୋପାଳକ, ମୁଁ କାହିଁକି କୃତ୍ରିମ ପ୍ରଜନନ କରିବି। କୃତ୍ରିମ ପ୍ରଜନନ କରାଇବାର ମୂଳ କାରଣ ହେଲା କମ୍ ଖର୍ଚ୍ଚରେ ଆପଣ ଉନ୍ନତମାନର ଗାଈ ସୃଷ୍ଟି କରିପାରିବେ। କେମିତି? ଧରନ୍ତୁ ଏବେ ଯଦି ଆପଣ ଗୋଟେ ଜର୍ସି ଗାଈ କିଣିବେ, ଜର୍ସି ମାନେ ଆମେ CBJ କ୍ରସ୍ ବ୍ରେଡ୍ ଜର୍ସି ବା ଶଙ୍କର ଜାତୀୟ ଜର୍ସି ଗାଈ କଥା କହିବା, ଯଦି ଗୋଟିଏ ଗାଈ କିଣିବେ ଆପଣ 10 ଲିଟର କ୍ଷୀର ଦେଉଛି, ତାହେଲେ ଆପଣ ଅତି କମ୍ରେ 40,000 ଟଙ୍କାରୁ କମ୍ରେ ସେ ଗାଈ ପାଇବେ ନାହିଁ। ଅତି କମ୍ରେ, ଆଉ ଅଧିକ ହେଇପାରେ, 40,000 ଟଙ୍କାରୁ କମ୍ରେ ପାଇବେ ନାହିଁ। କିନ୍ତୁ ଏଠି ଯଦି ଆପଣ କୃତ୍ରିମ ପ୍ରଜନନ କରାଉଛନ୍ତି, ତାହେଲେ କମ୍ ଖର୍ଚ୍ଚରେ ଆପଣ ଗୋଟେ ଉନ୍ନତମାନର ଗାଈ ପାଇପାରିବେ। ମାନେ ଯଦି ଆପଣଙ୍କର ଦେଶୀ ଗାଈ ଅଛି, ସେ ଦେଶୀ ଗାଈକୁ ଆପଣ ଶଙ୍କର ଜାତୀୟ ଜର୍ସିର ସିମେନ୍ ଦେଇ କୃତ୍ରିମ ପ୍ରଜନନ କରାଇଲେ, ସେଥିରୁ ଗୋଟିଏ ମାଈ ବାଛୁରୀ ସୃଷ୍ଟି ହେଲା। ସେ ମାଈ ବାଛୁରୀଟି ଯେଉଁ ଗାଈ ହେବ, ସିଏ ଯଦି ଏଇ ଯେଉଁ ଷଣ୍ଢର ଯେଉଁ ଶୁକ୍ର ଦିଆଯାଇଛି, ସେ ଷଣ୍ଢର ମା ମାନେ ଯେଉଁ ଗାଈଠୁ ସେ ଷଣ୍ଢ ଜନ୍ମ ହୋଇଛି, ସେ ଗାଈ ଯଦି 20 ଲିଟର କ୍ଷୀର ଦେଉଥିବ, ତାହେଲେ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ମାଈ ବାଛୁରୀ ଆପଣଙ୍କ ଦେଶୀ ଗାଈରୁ ଜନ୍ମ ନେଲା, ସେ ମାଈ ବାଛୁରୀଟି ଆପଣଙ୍କୁ 7-8 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବ। ତେଣୁ ଏଥିରେ ଆପଣଙ୍କର ଖର୍ଚ୍ଚ କିଛି ନାହିଁ। ଯଦି ଆପଣ 7-8 ଲିଟର କ୍ଷୀର ଦେଉଥିବା ଗୋଟିଏ ଜର୍ସି ଗାଈ କିଣିଥାନ୍ତେ, ତାହେଲେ ତାକୁ ପାଖାପାଖି 40,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ଏଥିରେ କିଛି ଖର୍ଚ୍ଚ ନକରି ବିନା ଖର୍ଚ୍ଚରେ କିମ୍ବା ଅତି କମ୍ ଖର୍ଚ୍ଚରେ, ଯେଉଁ ଦାନା ଖୁଆଇବେ ଇଏ କରିବେ, ଅତି କମ୍ ଖର୍ଚ୍ଚରେ ଆପଣ ଗୋଟିଏ ଜର୍ସି ଗାଈ ପାଇପାରିବେ। ଆଉ କ'ଣ ହେବ ନା, ସେକ୍ ସର୍ଟେଡ୍ ସିମେନ୍ ଦ୍ୱାରା ମାଈ ବାଛୁରୀ ସୃଷ୍ଟି ହେବ। ଏବେ ଗୋଟେ ଆପଣଙ୍କୁ ମୁଁ କହି ରଖିବି ଏଠି, ଯେ ସେକ୍ ସର୍ଟେଡ୍ ସିମେନ୍ ବା ଲିଙ୍ଗ ନିରୂପିତ ଶୁକ୍ର, ମାନେ ସେଇ ଯେଉଁ ଶୁକ୍ର ବ୍ୟବହାର କରି ଯଦି ଆପଣ କୃତ୍ରିମ ପ୍ରଜନନ କରାଇବେ ଆପଣଙ୍କ ଗାଈର, ଯେଉଁ ଦେଶୀ ଗାଈ ହେଉ, ଆପଣଙ୍କର ଯଦି ଶଙ୍କର ଜାତୀୟ ଗାଈ ହେଉ, ଯେଉଁ ପ୍ରକାର ଗାଈ ହେଉ, ସେଇ ଯଦି ସେକ୍ ସର୍ଟେଡ୍ ସିମେନ୍ ବ୍ୟବହାର କରି କୃତ୍ରିମ ପ୍ରଜନନ କରାଇବେ, ତାହେଲେ ସେଥିରୁ 90% ମାଈ ବାଛୁରୀ ସୃଷ୍ଟି ହେବାର ସମ୍ଭାବନା ଅଛି। ତାହେଲେ ଆପଣ ପ୍ରାୟତଃ ମାଈ ବାଛୁରୀଟିଏ ପାଇବେ। ତେଣୁ କୃତ୍ରିମ ପ୍ରଜନନ କରାଇଲେ ହିଁ ଆପଣ ପାଇବେ, କିନ୍ତୁ ଷଣ୍ଢ ଦ୍ୱାରା ଯଦି ଆପଣ କ୍ରସ୍ କରାଇ ଆପଣ ବାଛୁରୀ ସୃଷ୍ଟି ହେବ ଗାଈରୁ, ତାହେଲେ ସେଥିରେ 50-50% ଆପଣଙ୍କର ଚାନ୍ସ ଅଛି। ମାନେ 50% ହେଉଛି ଅଣ୍ଡ୍ରା ବାଛୁରୀ ହୋଇପାରେ, 50% ମାଈ ବାଛୁରୀ ହୋଇପାରେ, କିନ୍ତୁ ଏଥିରେ ଆପଣ 90% ପର୍ଯ୍ୟନ୍ତ ମାଈ ବାଛୁରୀ ପାଇପାରିବେ, ଯଦି ଆପଣ ସେକ୍ ସର୍ଟେଡ୍ ସିମେନ୍ ଦ୍ୱାରା କୃତ୍ରିମ ପ୍ରଜନନ କରାଉଛନ୍ତି। ତାପରେ କେତେବେଳେ ଆପଣ କୃତ୍ରିମ ପ୍ରଜନନ କରାଇବେ, ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଗାଈ ଯେତେବେଳେ ଗରମକୁ ଆସିଥିବ, ସେହି ସମୟରେ ହିଁ କୃତ୍ରିମ ପ୍ରଜନନ ହୋଇପାରିବ। ଆପଣ କହିବେ ମୋ ଗାଈଟି ଅଛି ଘରେ, ମୁଁ ଡାକ୍ତରଙ୍କୁ ଡାକିଦେବି, ସିଏ ଆସିକି କୃତ୍ରିମ ପ୍ରଜନନ କରିଦେବେ ମୋ ଗାଈର, ନା ସେମିତି ହେବନି। ଗାଈଟି ଯେତେବେଳେ ଗରମକୁ ଆସିଥିବ, ସେତେବେଳେ ହିଁ କୃତ୍ରିମ ପ୍ରଜନନ ଆପଣ କରାଇବେ। ଗାଈ ଗରମକୁ ଆସିଥିବାର ଲକ୍ଷଣ କ'ଣ ନା, ଗାଈ ହମ୍ବାରଡ଼ି କରିବ, ବାରମ୍ବାର ପରିସ୍ରା କରିବ, ବେଶୀ କିଛି ଖାଇବ ନାହିଁ, ଯଦି କ୍ଷୀର ଦେଉଥିବ ତାହେଲେ କମ୍ କ୍ଷୀର ଦେବ, ଯଦି ତା ପାଖରେ ଅନ୍ୟ ଗାଈ କି ବଳଦ କି ଯିଏ ବି ଥାଆନ୍ତୁ, ବାଛୁରୀ ଥାଆନ୍ତୁ, ତାଙ୍କ ଉପରେ ଚଢ଼ିବ, ତାକୁ ମାଉଣ୍ଟିଂ କହନ୍ତି। ତାପରେ ଆପଣ ଦେଖିବେ ଗାଈର ପରିସ୍ରା ଦ୍ୱାରରୁ, ଜୋନି ଦ୍ୱାରରୁ ଗୋଟେ ସଫେଦ ଲାଳ ଭଳିଆ ପୁରା ଗୋଟେ ଦୌଡ଼ି ଭଳିଆ, ଆପଣଙ୍କର ରୋପ ଭଳିଆ ପୁରା ତଳ ପର୍ଯ୍ୟନ୍ତ ଲାଗିବ। ସେହି ସମୟରେ ଆପଣ ଜାଣିବେ ଯେ ଏଇଟା ହେଉଛି ପ୍ରକୃଷ୍ଟ ସମୟ ଗାଈକୁ ଆପଣଙ୍କର କୃତ୍ରିମ ପ୍ରଜନନ କରାଇବା ପାଇଁ, ଆଉ ସେହି ସମୟରେ ହିଁ କୃତ୍ରିମ ପ୍ରଜନନ କରାଇବେ। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଆପଣଙ୍କ ଗାଈଟି ସକାଳେ ଗରମକୁ ଆସିବ, ତାକୁ ସନ୍ଧ୍ୟାବେଳେ, ଯଦି ଆଜି ସକାଳେ ଗରମକୁ ଆସିଲା ବୋଲି ଆପଣ ଦେଖିଲେ, ତାହେଲେ ସନ୍ଧ୍ୟାରେ କୃତ୍ରିମ ପ୍ରଜନନ କରାଇବେ। ତେଣୁ ଏମିତି ଯଦି ଆପଣ କରିବେ, ତାହେଲେ ଆପଣ ଆପଣଙ୍କ ଦେଶୀ ଗାଈରୁ ଭଲ ଗୋଟେ ଉନ୍ନତମାନର ଗାଈ ଆପଣ ପାଇପାରିବେ ବହୁତ କମ୍ ଖର୍ଚ୍ଚରେ। ପୁରୀ ଜିଲ୍ଲାର ଜଣେ କାଠ କାରିଗରଙ୍କ ଜୀବନରେ ଉନ୍ନତି ଆଣିଛି ମହୁ। ତେବେ ଏହା କେବଳ ମହୁ ପାଳନ ନୁହେଁ, ବରଂ ମହୁମାଛି ରହିବା ପାଇଁ ଉନ୍ନତ ଧରଣର କାଠ ବାକ୍ସ ତିଆରି କରୁଛନ୍ତି ସାକ୍ଷୀ ଗୋପାଳର ଦାମ ମହାରଣା, ଯାହାକି ତାଙ୍କୁ ଅଧିକ ରୋଜଗାର ଦେଇପାରୁଛି। ଆଜି ତାଙ୍କରି କଥା। ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ପଟ୍ଟନାୟକିଆ ଛକରେ ରହିଛି ଦାମ ମହାରଣାଙ୍କର ମା ରୁଦ୍ରାଣୀ ଫର୍ଣ୍ଣିଚର। ଅନ୍ୟ ଫର୍ଣ୍ଣିଚର ଦୋକାନ ଭଳି ସେଠି ବି ବର୍ଷ ବର୍ଷ ଧରି ପଲଙ୍କ, ସୋଫା, ଚେୟାର, ଟେବୁଲ ଭଳି ବିଭିନ୍ନ କାଠ ଆସବାବପତ୍ର ତିଆରି ହୋଇ ଆସୁଛି। ହେଲେ ଖାସ କଥା ହେଉଛି, ଏଠି ଏସବୁ ସାମଗ୍ରୀ ସହିତ ଆଉ ଏକ ନୂଆ ଜିନିଷ ବି ଗତ କିଛି ବର୍ଷ ଧରି ତିଆରି ହେଉଛି। ଦେଖନ୍ତୁ କେମିତି ଦୋକାନ ଆଗରେ ସଜା ହୋଇ ରହିଛି ବିଭିନ୍ନ ପ୍ରକାରର ବାକ୍ସ। ଏସବୁ ହେଲା ମହୁମାଛି ବାକ୍ସ। ଫର୍ଣ୍ଣିଚର କାମ କରୁଥିଲି, ତାପରେ ଏବେ ଯେଉଁ ଆମର ମହୁ ବାକ୍ସ ବି ଆସ୍ତେ ଆସ୍ତେ କାମ ଜାଣିଥିଲି, ଆସ୍ତେ ଆସ୍ତେ କରୁ କରୁ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ଆସିଲା, ଟ୍ରେନିଂ ଗୋଟେ ଆସିଲା। ପ୍ରଥମେ
କୋଡ଼ିଏ ବର୍ଷ କଲି। ତାପରେ ଟ୍ରେନିଂ ପାଇବା ପରେ ବହୁତ ଆଗ୍ରହ ହେଲା, ଆଗ୍ରହ ହେବା ଭିତରେ ପୁଣି ତାପରେ ବର୍ଷ 50 କଲି। ମହୁମାଛିମାନେ ବାଡ଼ି ବଗିଚା ବଣ ଜଙ୍ଗଲ ବୁଲି ଫୁଲରୁ ମଧୁ ସଂଗ୍ରହ କରି ଏଇ ବାକ୍ସ ଭିତରେ ଫେଣା ବାନ୍ଧିଥାନ୍ତି ଓ ମହୁ ସଞ୍ଚିଥାନ୍ତି। ଆଜିକାଲି ଫୁଲ ଚାଷ, ଫଳ ବଗିଚା କରୁଥିବା ଚାଷୀ ଏବଂ ଅନ୍ୟ କୃଷି ଉଦ୍ୟୋଗୀ ଏପରିକି ମହିଳାମାନେ ମଧ୍ୟ ମହୁ ଚାଷ ପ୍ରତି ଆଗ୍ରହ ଦେଖାଇଲେଣି। ଆମ ରାଜ୍ୟରେ ମହୁମାଛି ପାଳନ ପ୍ରତି ଆଗ୍ରହ ବଢ଼ିବା ସହ ମହୁ ବାକ୍ସର ଚାହିଦା ମଧ୍ୟ ବଢ଼ିଛି। ଏହା କହିବା ଅନାବଶ୍ୟକ ଯେ ତା ସହିତ ତାଳ ଦେଇ ଦାମ ମହାରଣାଙ୍କ ରୋଜଗାର ବି ଆଗ ଅପେକ୍ଷା ଢେର ବଢ଼ିଛି। ଏଠି ବର୍ଷ ସାରା ମହୁ ବାକ୍ସ ତିଆରି ହେଉଛି। କିଏ କାଠକୁ ସାଇଜରେ କାଟୁଛନ୍ତି, କିଏ କଣ୍ଟା ପିଟି ବାକ୍ସକୁ ଆକାର ଦେଉଛନ୍ତି, ତ ଆଉ କିଏ ରଙ୍ଗ କରୁଛନ୍ତି। ଦାମ ଓ ତାଙ୍କ ପୁରା ପରିବାର ଏହି କାମରେ ଲାଗିଥିବା ବେଳେ ଗୋଟିଏ ମହୁ ବାକ୍ସରୁ ପ୍ରାୟ 700 ଟଙ୍କା ଲାଭ ମିଳୁଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପ୍ରତି ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା କାର୍ଯ୍ୟକାରୀ ହେଉଛି ଆରିଆ ପ୍ରକଳ୍ପ। ଏହି ପ୍ରକଳ୍ପରେ ସାମିଲ ହୋଇ ପୁରୀ କେଭିକେର ମହୁମାଛି ପାଳନ ତଥା ମହୁ ଉତ୍ପାଦନ ପାଇଁ ପ୍ରଶିକ୍ଷଣ ନେଇଥିଲେ ଦାମ ମହାରଣା। ଆରିଆ ପ୍ରୋଜେକ୍ଟରେ ଦାମ ମହାରଣା ଜଣେ କାଠ ମିସ୍ତ୍ରୀ ଥିଲେ। ସିଏ ଯେତେବେଳେ ଆରିଆ ପ୍ରୋଜେକ୍ଟରେ ଆମ ସହିତ ସଂଶ୍ଲିଷ୍ଟ ହେଲେ, ସେ ମହୁ ଚାଷ ବିଷୟରେ ବି ତାଙ୍କର ବହୁତ ଆଗ୍ରହ ଥିଲା, ସେ ଆଗରୁ କିଛି କିଛି ଜାଣିଥିଲେ। ତା ସହିତ ଆରିଆ ପ୍ରୋଜେକ୍ଟରୁ ଟ୍ରେନିଂ ଆଉ ଏକ୍ସପୋଜର ଭିଜିଟ୍ ଯିବା ପରେ ମହୁ ବାକ୍ସ କେମିତି ତିଆରି କରିବା ଆଉ ମହୁ ବାକ୍ସ ବିକ୍ରି କରିକି ଲାଭବାନ ସେ ହୋଇପାରିବେ ବୋଲି ସେ ମନେ କଲେ। ତା ସହିତ ସେ ମହୁ ବାକ୍ସର ISI ମାର୍କ ଥିବା ମେଜରମେଣ୍ଟ କରି ମହୁ ବାକ୍ସ କେମିତି ତିଆରି କରିବ ସେ ବିଷୟରେ ପ୍ରଶିକ୍ଷଣ ଆରିଆ ପ୍ରୋଜେକ୍ଟ ତରଫରୁ ତାଙ୍କୁ ଦିଆଗଲା। ସିଏ ତାପରେ ମହୁ ବାକ୍ସ ବର୍ତ୍ତମାନ ତିଆରି କରୁଛନ୍ତି। ତେବେ ନିଜେ ଜଣେ କାଠ କାରିଗର ହୋଇଥିବାରୁ ମହୁମାଛି ପାଳନ ସହିତ ସେ ମହୁ ବାକ୍ସ ତିଆରି ଦିଗରେ ମଧ୍ୟ ଆଗ୍ରହ ଦେଖାଇଲେ। ମହୁ ବାକ୍ସ କେମିତି ତିଆରି ହେଉଛି, ISI ଷ୍ଟାଣ୍ଡାର୍ଡ ଅନୁସାରେ ତାର ମାପ କେତେ ରହୁଛି, କେମିତି ମହୁ ବାକ୍ସ ତିଆରି କଲେ ସୁନ୍ଦର ଦେଖାଯିବ ଓ ମହୁମାଛି ପାଳନରେ ମଧ୍ୟ ତାହା ସହଜ ହେବ, ଏସବୁ ଦିଗକୁ ଗୁରୁତ୍ୱ ଦେଇ ତାଲିମ ନେଇଥିଲେ ଦାମ। ଇଏ ଆମର ଜଣେ ଆରିଆ ଏଣ୍ଟରପ୍ରିନିୟର, ଆରିଆରେ ଆମେ 4 ଏଣ୍ଟରପ୍ରାଇଜ୍ ନେଇଛୁ, ତା ଭିତରୁ ହନି ବି ଗୋଟେ ଏଣ୍ଟରପ୍ରାଇଜ୍ ମହୁମାଛି ପାଳନ। ଏହାପରେ ପ୍ରଥମ ପର୍ଯ୍ୟାୟରେ ଅଳ୍ପ କିଛି ମହୁମାଛି ବାକ୍ସ ତିଆରି କରି ନିଜେ ସେଥିରେ ମହୁମାଛି ପାଳନ କରି ଦେଖିଲେ, ସେଥିରୁ ସଫଳତା ପାଇବା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଏବେ ତାଙ୍କର ମହୁମାଛି ବାକ୍ସ ପୁରୀ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଉଛି। ଲୋକାଲ ମାର୍କେଟରେ ବି କିଛି ବାକ୍ସ ସେଲିଂ ହେଉଛି, 150 ବାକ୍ସ ବର୍ଷକୁ ସେଲିଂ କରୁଛି। ତାପରେ ସୋନପୁର, ନବରଙ୍ଗପୁର, ତାପରେ ଫୁଲବାଣୀ, ଏମିତି ସବୁ କୋରାପୁଟ, ଏମିତି ସବୁ ପ୍ରାୟ ଜାଗାକୁ ବାକ୍ସ ବି ଦେଉଛି। ବିଭିନ୍ନ ଅଞ୍ଚଳର ମହୁଚାଷୀମାନେ ଦାମଙ୍କ ହାତ ତିଆରି ବାକ୍ସକୁ କିଣିନେବା ପାଇଁ ଆଗ୍ରହ ଦେଖାଉଛନ୍ତି। ଦାମ ମହୁମାଛି ବାକ୍ସ ବିକିବା ସହିତ ମହୁମାଛି ଦଳ ମଧ୍ୟ ପ୍ରସ୍ତୁତ କରି ବିକ୍ରି କରନ୍ତି। ଲୋକ ସବୁ ଆସୁଛନ୍ତି ବାକ୍ସ ନେବା ପାଇଁ, ତାଙ୍କର ଦଳ ତ ନିହାତି ଦରକାର ନା, ଖାଲି ବାକ୍ସ ତ ନେଇପାରିବେନି ନା, ବାକ୍ସ ଦଳ ସହ ନେବେ, ଦଳ ସହ ବିକ୍ରି କରୁଛୁ। ଏହାଫଳରେ ତାଙ୍କ ରୋଜଗାର ଆହୁରି ବଢ଼ିପାରିଛି। କୌଳିକ ବୃତ୍ତିରେ କିଛି ନୂଆ ଦିଗକୁ ଯୋଡ଼ି ରୋଜଗାର ବଢ଼ାଇବା ସହିତ ନିଜ ଅଞ୍ଚଳର ଅନ୍ୟ କାଠ କାରିଗରମାନଙ୍କ ଠାରୁ କିଛିଟା ସ୍ୱତନ୍ତ୍ର ହୋଇପାରିଛନ୍ତି ଦାମ ମହାରଣା। ଇନୁଟି ବଢ଼ାଇବା ପରେ ବର୍ତ୍ତମାନ ମୁଁ ଆଗକୁ ଗୋଟେ ରଖିଛି, ଇଏ ରଖିଛି, ବର୍ତ୍ତମାନ 100-150 ଭିତରେ ବାକ୍ସ କରିକିରି ଟିକେ ଆରିଆ ପ୍ରୋଜେକ୍ଟର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି। ତାଙ୍କର ଏଇ ଉଦ୍ୟମ ଆମ ରାଜ୍ୟକୁ ଯେ ମହୁ ଉତ୍ପାଦନ କ୍ଷେତ୍ରରେ ଟିକେ ଆଗେଇ ନେବାରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ଏବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ, ଆଉ ଜାଣିବା ଆମ ଧରିତ୍ରୀ ଦିଦି କେଉଁ ସମସ୍ୟାର ସମାଧାନ ପାଇଁ ପହଞ୍ଚନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମୁଁ ପ୍ରାୟତଃ ଏଠିକି ଆସେ ଆପଣମାନଙ୍କର କୃଷି ବୈଜ୍ଞାନିକମାନଙ୍କ ସହିତ କଥାବାର୍ତ୍ତା କରି ଚାଷ କେମିତି ଭଲରେ ହେବ ସେ ବିଷୟରେ ମୁଁ ଚର୍ଚ୍ଚା କରେ। ଗାଁକୁ ଯେତେବେଳେ ଯାଏ ଚାଷୀ ଭାଇ ଭଉଣୀମାନେ ମୋତେ ସେଇ ବିଷୟରେ ହିଁ କୁହନ୍ତି, ତାଙ୍କ ଅସୁବିଧା କଥା ମୁଁ କେମିତି ଆପଣମାନଙ୍କଠୁ ଆସି ବୁଝିକି ଯିବି। ଆଉ ଆପଣମାନେ ଯାହା ସବୁ କୁହନ୍ତି, ମାନେ ଚାଷ କେଉଁ ପ୍ରଣାଳୀରେ କରିବା ଉଚିତ, ରୋଗ ପୋକ ଲାଗିଲେ କେମିତି ଭାବରେ ଆମେ ତାକୁ ଔଷଧ ପ୍ରୟୋଗ କରିବା, ଚାଷ କଲାବେଳେ କେଉଁ ପ୍ରଣାଳୀରେ ଚାଷ କରିବା, କେମିତି ମାନେ ଚାଷ ଜମିକୁ ସଜେଇବା, ତାକୁ ଏସବୁ ବିଭିନ୍ନ କଥା ଆପଣମାନେ ଯାହା ଯାହା କୁହନ୍ତି ସେସବୁ ଜିନିଷ ସେମାନେ ଭଲ ଭାବରେ ମାନନ୍ତି।
सत कथा होची आमर आम चाष कार्यक्रम देखिकी प्रायत कृषि भाई भणी माने उपकृत भी होउचंती आ लाभवान मध्ये किंतु गोटे कथा अछि मैडम मंजी गुणे फसल माने जदि भल मंजी हबो ताले फसल मध्ये बहुत भल हबो नाही कि माने गोटे कथा जे जदि बिहन भल ताले फसल भल एले मोर गोटे प्रश्न जे आमे भल बिहन काहा को कहबा से विषय टिके कहिबे आसंत सुनिबे मो पाखरु भल बिहन विषय रे भल बिहन हेउची अधिक उत्पादन र चाबिकाठी तेनो जदि चासी माने भल बिहन व्यवहार न करिबे चास रे ताले शतकडा 50% पर्यंत उत्पादन नष्ट होइजबो कमि जइबो तेनो भल बिहन र विभिन्न गुण थिबा भी दरकार आमे केमिति जानिबा भल बिहन बोले तेनो भल बिहन प्रथम कथा होची भल बिहनटे बिहन पूरा परिष्कार हेथिबो आमे आखी को भल दिसुथिबो निरोला हेथिबो एथिरे किछि काठी कुटा गोडी किंबा धूळी मिसी नथिबो जदि किछि अदरकारी पदार्थ बिहन रे मिसि जाय ताहले चासी माने एटा को किणिबे नाही बिहन रे बहु भलो बिहन जोंटा हेथिबो से भलो बिहन रे शतकडा 95% शुद्ध मंजी जोंटा कि आमे प्योर सीड कहूचे से प्योर सीड रहिबा दरकार जदि प्योर सीड न रहिबो चासी माने जदि न किणिबे भलो बिहन व्यवहार न करिबे अमल मध्य कमी जिवो बीजर हार मध्य कमी जिवो तेनु भलो बिहन रे अलगा किसम रो किछि मंजी मिसी नथिबो किछि घास मंजी मिसी नथिबो पृष्ठपुष्ट हेथिबो समान आकार रो हेथिबो पाचिला परिपक्व हेथिबो एई सब जिनस देखिले आमे भलो ता व्यतीत बिहन रे जळी अंश मध्य ठीक थिबो जदि जळी अंश ठीक नथिबो ताले बिहन रे पोको फिंपी सब लागि जाबो बिहन रे गजा शक्ति मध्य ठीक भाबे रहितबा दरकार गजा शक्ति केमति जाने गजा शक्ति पाई तार गोटे स्टैंडर्ड अछि जेमति धान रे 80% अच्छा भलो बिहन पाई किसमय शुद्धता मध्य रहिबा दरकार वैरायटल क्वालिटी सेटा पुनी कोन सेटा जदि आमे भलो बिहन पाई किसमय शुद्धता जदि आमे न रखिबा अमल ठीक भाबे हेई परिबो नाही अमल को बजाय रखिया पाई किसमय शुद्धता मध्य रहिबा दरकार भलो बिहन रे गजा शक्ति मध्य अधिक रहिबा दरकार मैडम ये गजा शक्ति कथा आम जानवा केमी धर जब देखते गोटे धान बिहनटे आपान बिहन नेमी जानवे जे से भल बिहन कि नुह तेणु आपत कौन करेंगे बुणवा पूर्वर से धान रु 100 धान गणिकी ने गणिकी नहीं सारापर से धान को पाणी 10-12 घंटा भिजेदे भिजेदे भिजे सारापर 12 घंटा पर धान को छाणी आनी गोटे कपड़े बांधिकी 2-3 दिन पर्यंत रखिदेवे रखिदेला परे 2-3 दिन परे देखिबे जे जदि 100-80 जमी मंजी गजा हो जाइछि ताहाले जानिबे जे बिहनटा भल बिहन तार गजा शक्ति अछि सेमिति मक्कारे 90% गजा शक्ति अछि चिन्ना बादाम रे 70% गजा शक्ति अछि सोरिषरे 75% गजा शक्ति अछि एवं मुग बिरी रे 70% गजा शक्ति अछि तापर भल बिहन बोले आउ गोटे गुण तार केमिति जानिबा किसम्य शुद्धता जणे चासी धरा जाऊ गोटे स्वर्ण भेराइटी रे चाष करूची से स्वर्ण भेराइटी टा स्वर्ण भेराइटी ही होबा दरकार अलगा किसमर होबा दरकार नै तेनु जदि अमल क्षमता को आमे बजाय कि रखिबा ताले स्वर्ण चासी किसम्य शुद्धता को मध्य दृष्टि दबा आवश्यक तापर जदि बिहन जो बिहन आपण व्यवहार करूचंदी से बिहन रे किछि कंठा किबा कुटा कि बाली धूळी एगुड़ाक सब मिसी नथियो परिष्कार पूरा थिबो सेई बिहन को मध्य आपण भल बिहन हिसाब रे नै परिबे माने से स्वर्ण धान रे अन्य कोनोसी प्रकार धान जदि मिसी गला ताले फसल निश्चित अमल नष्ट अमल कमि जिवो ता माने कुटा फुटा जहा भी थिबो ता पूर्वरु ताकू सफा करिकी भल किसम रही बिहन को आमे उपयोग कले भल अधिक अमल पाई परिबा पाई परिबा धन्यवाद मैडम बहुत बहुत आज पई आम चास एठी शेष हला पूर्ण आपण स देखा हेबो आसंता शनिवार संध्या 6:30 आपण अंचल जदि भल चाष संपर्कित कहानी थाए दयाकरी आमको व्हाट्सअप करिबे आमर नंबर हला 7008976501 आपण आमको ईमेल भी करिपरिबे आमर आईडी amachaso@gmail.com आज पई एतिकी नमस्कार चासरी अथि हस चासरी अथि हस।